ପ୍ରଶଂସା କହିବା ଏମିତି ଜିନିଷ ଯାହା ସମସ୍ତଙ୍କୁ ନିଜ ବିଷୟରେ ପ୍ରଶଂସା ବହୁତ ଭଲ ପାଆନ୍ତି। ତା ସହିତ ପ୍ରଶଂସା ଶତ୍ରୁକୁ ବି ମିତ୍ର କରିଦିଏ ଏବଂ ହୃଦୟରେ ବି ଘର କରି ନେଇଯାଇଥାଏ। ଆଜି ଆପଣମାନଙ୍କୁ କହିବୁ କି ଝିଅଙ୍କୁ କେମିତି ପ୍ରଶଂସା କଲେ ଝିଅ ଆପଣଙ୍କର ଦିବାନ ହୋଇଯିବ। ତ ସେହି ପ୍ରଶଂସା କେମିତି କରାଯାଇଥାଏ ତା ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଗୋଟେ କଥା କହିଦେ କି ଧରନ୍ତୁ ଆପଣଙ୍କ ଆଜି କ୍ଲାସ୍ ଯାଇଥିଲେ ଏବଂ ସେହି କ୍ଲାସ୍ ସମୟରେ ଆପଣ ଗୋଟେ ଝିଅକୁ ଡାକି ଯାଇ ଆଜି ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ ଏବଂ ଆପଣ ଝିଅର ଯେତେବେଳେ ପ୍ରଶଂସା ହେଲା ନା ତ ନିହାତି ଆପଣ ସେଦିନ ଦର୍ପଣରେ ଆସିକି ଦେଖିବେ ସତରେ କ'ଣ ମୁଁ ହ୍ୟାଣ୍ଡସମ୍ ଦେଖାଉଛି ନା ନାହିଁ। ଆପଣ ସେଥିପାଇଁ ଦର୍ପଣକୁ ପାଖାପାଖି 10 ଥରରୁ 20 ଥର ଦେଖିଦେଇଥିବେ। ତ ସେମିତି ହିଁ ଯେମିତି ଝିଅକୁ ଆପଣଙ୍କୁ ପ୍ରଶଂସା କଲା ଏବଂ ଆପଣ ଉପରେ ଆସିକି ଦର୍ପଣରେ 20 ଥର 4 ଥର ଦେଖିଲେ ସେମିତି ହିଁ ଆପଣ ଝିଅଙ୍କୁ ପ୍ରଶଂସା କଲେ ନା ଝିଅ ଆପଣଙ୍କର ଦିବାନୀ ହୋଇଯିବ। ତ କେମିତି ପ୍ରଶଂସା କରାଯାଏ ତା ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଅଛି କି ଝିଅର ପସନ୍ଦ। ପ୍ରଥମ ଅଛି ଝିଅର ପସନ୍ଦ। ଦେଖ ଭାଇ, ଆପଣ ଯଦି ସିଧାସଳଖ ଝିଅକୁ ପ୍ରଶଂସା କରିବେ, ହେ ତୁ ମୋ ଆଖି ବହୁତ ସୁନ୍ଦର ଦେଖାଯାଉଛି, ସିଧାସଳଖ ପ୍ରଶଂସା କଲେ ନା ଆପଣଙ୍କ ଦେହରେ ଚପଲର ବର୍ଷା ହେବ। ଦେଖନ୍ତୁ ଝିଅକୁ ନା ଧୀରେ ଧୀରେ ପ୍ରଶଂସାର ନିଶା ଆଡ଼କୁ ଟାଣିବାକୁ ପଡ଼ିଥାଏ। ତ ପ୍ରଥମେ ପଦକ୍ଷେପ ହେଉଛି ଝିଅର ପସନ୍ଦ। ଆପଣ ଯଦି ଝିଅ ସହିତ କଥା ହେଉଛନ୍ତି ସେତେବେଳେ ଆପଣ ଝିଅକୁ ପଚାରନ୍ତୁ ତୁମର ମନପସନ୍ଦର ହିରୋ କିଏ। ଯେମିତିକି ଝିଅ କହିଲା ରଣବୀର କପୁର ମୋ ମନପସନ୍ଦର ହିରୋ, ସେ ଦେଖିବାକୁ ବହୁତ ସୁନ୍ଦର, ବହୁତ କ୍ୟୁଟ୍, ବହୁତ ହ୍ୟାଣ୍ଡସମ୍ ବି। ଆପଣ କହିବେ ୟାର ତୁମ ମନପସନ୍ଦର ହିରୋ ତ ବହୁତ ସୁନ୍ଦର, ବହୁତ ହ୍ୟାଣ୍ଡସମ୍ ବି, ରଣବୀର କପୁର ସତରେ ବହୁତ ଭଲ ହିରୋ, ସଞ୍ଜୀବ ମୁଭିରେ ସେ ବହୁତ ଭଲ ଅଭିନୟ କରିଛି। ତାପରେ ଆପଣ ତାର ମନପସନ୍ଦର ସିରିଏଲ୍ ପଚାର ଜାଣିନିଅ ଏବଂ ପ୍ରଶଂସା କର। ଏଠି ଆପଣଙ୍କୁ ଝିଅର ମନପସନ୍ଦ ଜିନିଷକୁ ନେଇକି ପ୍ରଶଂସା କରନ୍ତୁ। ତ କ'ଣ ହେବ କୁହନ୍ତୁ ନା କି ଝିଅ ଆପଣ ସହିତ 2-3 ଥର କଥା ହେଇଥିଲେ ବା ଦେଖା ହେଇଥିଲେ ବି ଆପଣଙ୍କର ପସନ୍ଦ ଏବଂ ଝିଅଙ୍କର ପସନ୍ଦ ଏ ହୋଇଥିବାରୁ ଝିଅ ଆପଣ ସହିତ କଥା ହେବାରେ ତାକୁ ବହୁତ ଭଲ ଲାଗିବ ଏବଂ ଆପଣ ସହିତ ଅଧିକ ସମୟ କଥା ହେବ। ତ ପରବର୍ତ୍ତୀ ହେଉଛି କି ଝିଅର ମତାମତ। ଏଠି ଆପଣଙ୍କୁ କ'ଣ କରିବାର ଅଛି କୁହନ୍ତୁ ନା କି କୌଣସି ବଡ଼ ଘଟଣା ବା ବଡ଼ ଜିନିଷକୁ ନେଇକି ଝିଅର ମତାମତକୁ ପ୍ରଶଂସା କରନ୍ତୁ। ଯେମିତିକି ଝିଅକୁ ପଚାରନ୍ତୁ ତୁମକୁ କ'ଣ ଲାଗୁଛି ବାହା ହେଲା ପରେ ଝିଅକୁ କ'ଣ କରିବା ଦରକାର। ଝିଅ କହିବ ବାହା ହେଲା ପରେ ବି ଝିଅ ଚାକିରି କରିବା ଦରକାର, କାରଣ ଝିଅର ବି ଅଧିକାର ଅଛି, ସ୍ୱାଧୀନ ଅଛି ନିଜ ଜୀବନକୁ ଭଲ ଭାବରେ ଉପଭୋଗ କରିବା ପାଇଁ। ତାପରେ ଆପଣ କୁହନ୍ତୁ ତୁମେ ଯାହା କହୁଛ ନା ପୁରା ଠିକ୍ କହୁଛ, ସବୁ ଝିଅଙ୍କର ଅଧିକାର ଅଛି। ତ ଏଠି ଆପଣଙ୍କୁ ମୌକାରେ ଚୌକା ମାରିବାକୁ ହେବ ଏବଂ ଆପଣ ଝିଅର ମତାମତକୁ ପ୍ରଶଂସା କରିବାକୁ ଯାଇ କୁହନ୍ତୁ ୟାର ତୁମର ଭାବନା ବହୁତ କେତେ ଭଲ, ବହୁତ ଭଲ ଅଟେ, ତୁମ ପରେ ଯଦି ସବୁ ଝିଅ ଏମିତି ଭାବନ୍ତି ତ କେତେ ଭଲ ହୁଅନ୍ତୁ ନା, ତୁମର ଭଲ ଭାବନା ଦେଖି ମୋତେ ବହୁତ ଭଲ ଲାଗୁଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କର ଏମିତିକା କଥା ଶୁଣି ଝିଅ ହସିବ ଏବଂ ଆପଣ ଝିଅକୁ ପ୍ରଶଂସା ପରେ ପ୍ରଶଂସା କରି ଚାଲନ୍ତୁ, ଝିଅ ଦିୱାନୀ ହୋଇଯିବ ଏବଂ ତାପରେ ଦେଖନ୍ତୁ ନା ଝିଅର ଖୁସିର ଠିକଣା ରହିବ ନାହିଁ। ଆପଣ ଏଇ ଦୁଇଟି ବ୍ୟବହାର କରିବା ପରେ ଝିଅ ପରବର୍ତ୍ତୀ ଦିନ ଆପଣ ସହିତ କଥା ହେବା ପାଇଁ ଦୌଡ଼ିଆ ଆସିବ ଏବଂ ନିଜେ ସେ କଥା ହେବ। ଏହାପରେ ଆପଣ ଟିକିଏ ଆଗକୁ ବଢ଼ନ୍ତୁ ଏବଂ ପରବର୍ତ୍ତୀ ଟିପ୍ସ ଆପ୍ଲାଏ କରନ୍ତୁ। ତାହା ହେଉଛି କି ଝିଅର ପ୍ରକୃତିକୁ ପ୍ରଶଂସା କରନ୍ତୁ। ତୁମେ ଜାଣିଛ ଆମ ସାଙ୍ଗରେ ନା ଗୋଟେ ଟପର ଝିଅ ଆସିଛି, ସବୁବେଳେ ତା ପଛରେ ପଡ଼ୁଛନ୍ତି। ଆଚ୍ଛା ତୁମ ସାଙ୍ଗରେ ସବୁଠୁ ସୁନ୍ଦର ଝିଅ କିଏ କହିଲ ମୋତେ, ଝିଅ କହିବ ଜଣା ନାହିଁ। ତାପରେ ଆପଣ କୁହନ୍ତୁ ମୋତେ ଲାଗିଛି ତୁ ହିଁ ହୋଇଥିବୁ। ଏଠି ଆପଣ ଦେଖନ୍ତୁ ନା ଝିଅ ମୁରୁକି ମୁରୁକି ହସି ଆପଣଙ୍କୁ ପଚାରିବ ତୁ କେମିତି କହୁଛୁ, କେମିତି ଜାଣିଲୁ ମୁଁ କେମିତି ସୁନ୍ଦରୀ ବୋଲି, ତୋତେ କେମିତି ଲାଗିଲା। ତ ଏଇଠି ଝିଅ ପୁରା ଜସ୍ରେ ଅଛି, ପ୍ରେମିକର ଫୋନ୍ କଲ୍ ଆସିଲେ ବି ସେ କଲ୍ ରିସିଭ୍ ନ କରିକି ଆପଣଙ୍କର କଥା ଧ୍ୟାନ ଦେଇ ଶୁଣିବ ଏବଂ ଝିଅ ଆପଣଙ୍କୁ ସବୁ କଥା କହିବ, ସେ କେତେ ଭଲ, କେତେ ସୁନ୍ଦର, କେତେ କ'ଣ କରୁଛି, ସେ କେତେ ଭଲ ପଢ଼େ, ସବୁ କିଛି କଥା ଆପଣଙ୍କୁ ସେ କହିଦେବ। ତାପରେ ଆପଣ ଟିକିଏ ଆଗକୁ ବଢ଼ିଯାଆନ୍ତୁ ଏବଂ ଝିଅ ସହିତ ଆପଣ ଫ୍ଲର୍ଟ କରନ୍ତୁ। ଏଠି ଆପଣଙ୍କୁ ଝିଅ ସହିତ ଫ୍ଲର୍ଟ କରନ୍ତୁ, ଯେତେବେଳେ ଆପଣ ଦେଖିବେ କି ଝିଅ ସ୍କୁଲକୁ ଆସୁଛି ବା ଅଫିସକୁ ଆସୁଛି, ସେ ପହଞ୍ଚିଲା ମାତ୍ରେ ହିଁ ଆପଣ ଫ୍ଲର୍ଟ କରିବା ଆରମ୍ଭ କରନ୍ତୁ। ଯାହା ଲାଗୁଛି ଆଜି ତୁମେ 10 ଜଣ ପୁଅଙ୍କୁ ଘାଲ କରିଦେଇଥିବ, ଝିଅ ପଚାରିବ କେମିତିରେ ଆପଣ କୁହନ୍ତୁ, କାରଣ ଆଜି ତୁମେ ସ୍ୱର୍ଗର ଅବସର ଉପରେ ଦେଖାଯାଉଛ। ଆପଣଙ୍କ ଏ କଥା ଶୁଣି ଝିଅ ଲାଜି ଯାଇ କହିବ ଯା ମିଛୁଆ ଏବଂ ଝିଅ ହସି ଦେଇ ପଳାଇବ। ତ ଏଠି ଆପଣ ଝିଅ ସହିତ ଭଲ ଭାବରେ ଫ୍ଲର୍ଟ କରନ୍ତୁ, କିଛି ଦିନ ପରେ ଦେଖନ୍ତୁ ନା ଝିଅ ଆପଣଙ୍କର ଦିୱାନୀ ହୋଇଯିବ। ତ ଆପଣ ଏମିତି ଝିଅକୁ ପ୍ରଶଂସା କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଖୁଛି ନା ଝିଅ ଆପଣଙ୍କର ଦିୱାନୀ ହୋଇଯିବ ଏବଂ ସେ ଭଲ ପାଇ ବସିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିଲେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।